ପୂର୍ବତଟ ରେଳପଥର ୱାଲ୍ଟିୟର ଡିଭିଜନକୁ ଭାଙ୍ଗି ନୂଆ ସାଉଥ୍ କୋଷ୍ଟ ରେଲୱେର ବିଜୟବାଡ଼ା ଡିଭିଜନ ମିଶାଇବା ନିଷ୍ପତ୍ତି ନେଇ ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା। ରାଜ୍ୟରେ ଶିଳ୍ପାୟନର ବିକାଶ ପାଇଁ ରାୟଗଡ଼ା, ଯାଜପୁର ରୋଡ୍, ରାଉରକେଲାରେ ନୂଆ ଡିଭିଜନ ଗଠନ ପାଇଁ ପୂର୍ବରୁ ମୁଖ୍ୟମନ୍ତ୍ରୀ କେନ୍ଦ୍ର ନିକଟରେ ଦାବି ରଖିଥିଲେ। ଏବେ ଆନ୍ଧ୍ରକୁ ଖୁସ୍ କରିବା ଭଳି କେନ୍ଦ୍ର ସରକାର ପଦକ୍ଷେପ ନେଇଥିବା କୁହାଯାଉଛି, ଯାହାକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି ବିଜେଡି ଓ କଂଗ୍ରେସ। ବାଜପେୟୀ ସରକାର ବଢ଼ାଇଥିଲେ ପୂର୍ବତଟ ରେଳବାଇର କଳେବର। ଏବେ ମୋଦି ସରକାର ପୂର୍ବତଟ ରେଳବାଇର ପରିସରକୁ କମାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ରେଳ ମନ୍ତ୍ରଣାଳୟର ନିଷ୍ପତ୍ତି ଅନୁସାରେ ୱାଲ୍ଟିୟର ଡିଭିଜନକୁ ଦୁଇ ଭାଗ କରାଯିବ। ଗୋଟିଏ ଭାଗ ପଡ଼ୋଶୀ ବିଜୟୱାଡ଼ା ଡିଭିଜନରେ ମିଶିବ, ଯାହା ନୂତନ ଭାବେ ଗଠନ ହେବାକୁ ଥିବା ସାଉଥ୍ କୋଷ୍ଟ ରେଲୱେ ଜୋନ୍ ଅଧୀନରେ ରହିବ। ସେହିପରି ଅନ୍ୟ ଭାଗ ରାୟଗଡ଼ାରେ ଗଠନ ହେବାକୁ ଥିବା ନୂଆ ଡିଭିଜନରେ ରହିବ। ରାୟଗଡ଼ାରେ ଏହାର ମୁଖ୍ୟାଳୟ ଖୋଲିବ। ଏହା ପୂର୍ବପରି ପୂର୍ବତଟ ରେଳବାଇ ଅଧୀନରେ କାର୍ଯ୍ୟ କରିବ। କେନ୍ଦ୍ରର ଏ ନିଷ୍ପତ୍ତିକୁ ନେଇ ଓଡ଼ିଶାକୁ ଧକ୍କା ଲାଗିଛି। ପୂର୍ବରୁ ରାଜ୍ୟ ସରକାର ପ୍ରସ୍ତାବ ଦେଇଥିଲେ, ଯଦି ୱାଲ୍ଟିୟର ଡିଭିଜନକୁ ପୁନର୍ଗଠନ ପ୍ରକ୍ରିୟାରେ ପୂର୍ବତଟ ରେଳପଥରୁ କାଢ଼ି ନିଆଯିବ, ତାହେଲେ ଓଡ଼ିଶାରେ ତିନୋଟି ନୂଆ ଡିଭିଜନ ଖୋଲାଯାଉ। ଏନେଇ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ରେଳବାଇ କ୍ଷେତ୍ରରେ ଏହା ଏକ ବିପର୍ଯ୍ୟୟର ଘଣ୍ଟି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସୋ ଅବିକା ଅସୁବିଧା କ'ଣ ହେଲା କି ଓଡ଼ିଶାର ଇଷ୍ଟ କୋଷ୍ଟ ରେଲୱେର ହାତ କାଟି ଦିଆଗଲା ଏ ପ୍ରକାର ବିଷୟ କରିକି। କୁହାଯାଉଛି ୱାଲ୍ଟିୟରକୁ ପୂର୍ବତଟ ରେଳବାଇରୁ କାଢ଼ି ନିଆଯିବା ପରେ ରାଜସ୍ୱ କମିବ, ଫଳରେ ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ଅନୁଦାନ କମିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଅନ୍ୟପଟେ ନୂଆ ଡିଭିଜନ ଦ୍ୱାରା ରାୟଗଡ଼ା ଓ କୋରାପୁଟର ଉନ୍ନତିକରଣ ହେବ। ଏଥିସହ ନୂଆ ଡିଭିଜନ ହେଲେ କିଛି ରେଳ ଲାଇନ ଦୋହରୀକରଣ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରିବ। ଏ ନିଷ୍ପତ୍ତି ପୂର୍ବ ସରକାରର କହି ନିଜ ମୁଣ୍ଡରୁ ଦୋଷ ଖସାଇବାକୁ ଉଦ୍ୟମ କରିଛି ବିଜେପି। ଦେଖନ୍ତୁ, ଆଜି ଏ ଯେଉଁ ଘଟଣା ଘଟିଛି, ଏ ଘଟଣା ଆପଣଙ୍କର ଆନ୍ଧ୍ର ରିଅର୍ଗାନାଇଜେସନ ଆକ୍ଟ ଆଧାରରେ ହେଇଛି, ଯେଉଁଟାକି କଂଗ୍ରେସ ସରକାରରେ ଥିବା ସମୟରେ ଆଇଟମ୍ 8 ଅଫ୍ ସେଡ୍ୟୁଲ୍ 13 ହିସାବରେ ହେଇଥିଲା। ସେଥିରେ ସେ କହିଥିଲେ ଯେ ରିଅର୍ଗାନାଇଜରେ ତା'ର ପାର୍ଟ ଯେତକ ଅଛି ଦେବୁ। ତେଣୁ ୟାର ଉତ୍ତର ପ୍ରକୃତରେ ଆପଣ ପ୍ରଥମେ କଂଗ୍ରେସକୁ ପଚାରିବା ଦରକାର। ନିର୍ବାଚନ ଭିତ୍ତିକ ଡିଭିଜନ ହେବା କଥା ନୁହଁ। ବର୍ତ୍ତମାନ ସାଧାରଣ ନିର୍ବାଚନ ଆସିଛି, ଏ ସମୟରେ ଡିଭିଜନ କରି ହେବାଟା ଉଚିତ ହେଲା ନାହିଁ। ଓଡ଼ିଶା ରାଜ୍ୟର ଯେଉଁ କ୍ଲେମ୍ ରହିଛି ତାକୁ ମାନିନାହାନ୍ତି, ଓଡ଼ିଶା ରାଜ୍ୟକୁ ଅବହେଳା କରିଛନ୍ତି। ଓଡ଼ିଶାରେ ଯେଉଁ ନୂଆ ଡିଭିଜନ ଗୁଡ଼ାକ କରିବା ପାଇଁ ଦିଆଯାଇଥିଲା ଦାବି ତାକୁ ଉପକ୍ଷେପ କରିନାହାନ୍ତି। ପୂର୍ବରୁ ବାଜପେୟୀଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ୱାଲ୍ଟିୟର ଡିଭିଜନ ପୂର୍ବତଟ ରେଳପଥ ଅଧୀନକୁ ଆସିଥିଲା। କୋରାପୁଟଠାରୁ ଆରମ୍ଭ କରି ରାୟଗଡ଼ା ସମେତ ଓଡ଼ିଶାରୁ ପ୍ରାୟ 30 ଅଧିକ ରେଳ ଷ୍ଟେସନ ଏହା ଅଧୀନରେ ରହିଛି। ଏବେ ମୋଦି ସରକାର ପୂର୍ବତଟ ରେଳପଥର ପରିସରକୁ କମାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ, ଚିତ୍ତରଞ୍ଜନ କର ଓ କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକ ରିପୋର୍ଟ, କଳିଙ୍ଗ ଟିଭି।